ଆମର ଶିବ ମହାପୁର ବନା ହେଉଛି 11ଟା ମାନେ 12ଟା ବାଜିବା ପରେ ହେଲାଣି ଶିବ ଠାକୁରକୁ ବନା ହେଉଛି କେତେ ସାଇଜ 12ଟା ବାଜିବା ହେଲାଣି ମଧ୍ୟରାତ୍ରରେ ଶିବ ଠାକୁର ଆଜି ବନା ହେଉଛି କଳିକାଳ ଶେଷ ସେଇ ଅନୁସାରେ କଥାବାର୍ତ୍ତା ଆଉ ଯାହା ହବ ଦୋଷ ଦେବେନି ଏଇଟା ଆମ ଶିବ ଆଉ ଲିଙ୍ଗର ତ ହେଇଛି ତ ଲିଙ୍ଗ ଆମର ଯାହା ଯେମିତି ହେବା କଥା କରୁଛୁ ଆମେ ଆଉ ଆମର ଖୁସି ଆମ ପ୍ରଭୁ ଆପଣଙ୍କର ଲିଙ୍ଗ ପ୍ରଭୁ କି ଲିଙ୍ଗ ଆପଣଙ୍କର ପ୍ରଭୁ ଖାଲି ପ୍ରଭୁଙ୍କର ତ ଲକ୍ଷ୍ୟ 2ଟା ହେଲେ ହେଲା ଆଉ ତ ଏଇଟା କରୁଥିଲି ପୁନଃ ଏକା ସବୁ ମିଶିକିନି ଆଉ କରୁଛୁ କରାହେଉଛି ଜୟ ଜଗନ୍ନାଥ ଜୟ ଶିବ ଶମ୍ଭୁ ରହିଲି ବାଏ ବାଏ।